ଓମ୍ ନମୋ ଭଗବତେ ବାସୁଦେବାୟ। ଆଜିର ବିଷୟବସ୍ତୁ ହେଉଛି ନଡ଼ିଆ ଭାଙ୍ଗିବା ଆଗରୁ ତା'ର ଚୂଳ ଛିଣ୍ଡାଯାଏ ନାହିଁ କାହିଁକି? ନଡ଼ିଆକୁ ଆମେ ଶ୍ରୀଫଳ ବୋଲି କହିଥାଉ। ନଡ଼ିଆ ଆମର ବହୁତ କାମରେ ଆସିଥାଏ। ନଡ଼ିଆରୁ ଆମେ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ପିଠା ସବୁ ତିଆରି କରିଥାଉ। ନଡ଼ିଆ କତାରୁ ରସି, ପାପୋଛ ଇତ୍ୟାଦି ତିଆରି ହୋଇଥାଏ। ନଡ଼ିଆକୁ ଆମେ ପୂଜା ପର୍ବାଣିରେ, ମନ୍ଦିରରେ ଠାକୁରଙ୍କ ପାଖରେ ଭୋଗ ମଧ୍ୟ କରୁ। ନଡ଼ିଆ ଆମର ହୋମ, ଯଜ୍ଞ, ଗୃହ ପ୍ରତିଷ୍ଠା ଇତ୍ୟାଦିରେ କଳସ ଉପରେ ରଖାଯାଇଥାଏ। ନଡ଼ିଆରୁ ମିଠା, ନଡ଼ିଆରୁ ତେଲ ମଧ୍ୟ ବାହାର କରାଯାଇଥାଏ। ନଡ଼ିଆ ତେଲରେ ଆମେ ରୋଷେଇ କରିଥାଉ। ନଡ଼ିଆ ତେଲ ପ୍ରସାଧନ ରୂପେ ବ୍ୟବହାର କରିଥାଉ। ନଡ଼ିଆ କତାରେ ଧୂଆଁ କରି ଝୁଣା ପକାଇ ବାତାବରଣକୁ ଶୁଦ୍ଧ ମଧ୍ୟ କରିଥାଉ। ନଡ଼ିଆ ସଢ଼େଇରୁ ବିଭିନ୍ନ ପ୍ରକାର ଗୃହସଜ୍ଜା ଉପକରଣ ସବୁ ତିଆରି ହୋଇଥାଏ। ଏହା ଇନ୍ଧନ ରୂପେ ମଧ୍ୟ ବ୍ୟବହାର କରାଯାଇଥାଏ। ଧନୁ ସଂକ୍ରାନ୍ତିରେ ମୁଆଁ ଉପରେ ନଡ଼ିଆ ପାତି ସବୁ ବହୁତ ସୁନ୍ଦର ଭାବେ ସଜା ହୋଇଥାଏ। ନଡ଼ିଆକୁ କଞ୍ଚା ଅବସ୍ଥାରେ ଆମେ ପଇଡ଼ କହିଥାଉ। ପଇଡ଼ର ପାଣି ଅତ୍ୟନ୍ତ ମଧୁର ଓ ସ୍ୱଚ୍ଛ। ଏହା ଦେହ ପାଇଁ ବହୁତ ହିତକର ହୋଇଥାଏ। ପ୍ରତିଦିନ ପଇଡ଼ ପିଇବା ଦ୍ୱାରା ଆମର ସ୍ୱାସ୍ଥ୍ୟ ଭଲ ରହିଥାଏ। ନଡ଼ିଆକୁ ଆମେ ପୂଜା ପର୍ବାଣିରେ ଲଗାଇଥାଉ। ଏହାର ତିନୋଟି ଆଖି ତିନି ଦେବତାଙ୍କ ରୂପରେ ମନାଯାଇଥାଏ, ଯଥା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ନଡ଼ିଆ କତା ଛଡ଼ାଯାଇ ଚୂଳ ରଖାଯାଏ। ଏହାଙ୍କୁ ଶିବଙ୍କର ଜଟା ବୋଲି ମନାଯାଇଥାଏ। ଅନ୍ୟ ପକ୍ଷରେ ତିନି ଦେବତାଙ୍କୁ ଅସମ୍ମାନ ନ କରିବା ପାଇଁ ନଡ଼ିଆରେ ଚୂଳ ରଖାଯାଇଥାଏ। ଋଗ୍ବେଦ ଅନୁସାରେ ଚୂଳ ନଥିବା ନଡ଼ିଆରେ ପବିତ୍ରତା ନଥାଏ। ତେଣୁକରି ନଡ଼ିଆକୁ ଭାଙ୍ଗିବା ଆଗରୁ ତା'ର ଚୂଳ ଛିଣ୍ଡାଯାଇ ନଥାଏ। ଏମିତି ରୋଚକ କଥା ଜାଣିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ।